ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। କଥା ମାନେ କ'ଣ, ଅନୁରୋଧ କରିବାକୁ ଚାହୁଁଛି ସମସ୍ତଙ୍କୁ ଯେ ଆମେ ସମସ୍ତେ ଜାଣିଛନ୍ତି, ବିଷ୍ଣୁଙ୍କର ତୁଳସୀ ପତ୍ର ପ୍ରିୟ, ଶିବଙ୍କର ବେଲପତ୍ର ପ୍ରିୟ। ତ ସବୁ ତ ପ୍ରିୟ, ତାଙ୍କର ବହୁତ ପ୍ରିୟ। ତେଣୁ ଆମେ କ'ଣ କରନ୍ତି, ସବୁବେଳେ ତୁଳସୀ ବେଲପତ୍ର ନେଇକି ଠାକୁରଙ୍କୁ ଚଢ଼ାନ୍ତି, ଶିବଙ୍କୁ ଚଢ଼ାନ୍ତି ଏବଂ ଭଗବାନଙ୍କୁ ଚଢ଼ାନ୍ତି, ଶାଳଗ୍ରାମକୁ ଚଢ଼ାନ୍ତି। ଚଢ଼େଇ ସାରିଲା ପରେ ମନସ୍କାମନା ଆମର ପୂର୍ଣ୍ଣ କରିବା ପାଇଁ ଯାଇ ସଂକଳ୍ପ କରନ୍ତି ବା ଭକ୍ତି କରନ୍ତି ବା ଯାହା ବି ମନସ୍କାମନା ତାକୁ ଜଣାନ୍ତି, ପ୍ରଭୁଙ୍କୁ ଜଣାନ୍ତି, ଭକ୍ତି କରିକି ଜଣାନ୍ତି। କିନ୍ତୁ ସେ ଶିବଙ୍କ ଉପରେ ଯେଉଁ ବେଲପତ୍ରୀ ଚଢ଼ାଯାଉଛି, ସେଇ ବେଲପତ୍ରୀକି ଚଢ଼େଇ ସାରିଲା ପରେ ଆମେ ଟିକେ ପାଇଲେ ତାର ବହୁତ କିଛି ଲାଭ ହୁଅନ୍ତା, ଆମ ଶରୀରର ଲାଭ ହୁଅନ୍ତା ଆଉ ଶିବ ବି ଖୁସି ହୁଅନ୍ତେ ଯେ ମୋ ଭକ୍ତ ମୋ ବେଲପତ୍ର ଖାଇକିରି ଟିକେ ଶରୀର ଭଲ ରହୁଛି। ଫର ଏକ୍ଜାମ୍ପଲ, ବେଲପତ୍ରର ହଜମ ଶକ୍ତିକୁ ବଢ଼େଇବା ପାଇଁ ତା ଦେହରେ ଗୋଟେ ତତ୍ତ୍ୱ ଅଛି। ସେଇଟା ହେଉଛି ଯେ ସେଇଥିପାଇଁ ଶିବଙ୍କୁ କ'ଣ କରାହେଉଛି ନା ବେଲପତ୍ରୀ ଦିଆଯାଉଛି। ତାପରେ ଶିବଙ୍କ ଉପରେ ପାଣି ଢଳା ହେଉଛି। ଘିଅ, ମହୁ, ଦହି, ତାର ଯେଉଁ ଘର୍ଷଣ କରାହେଉଛି, ଶିବଲିଙ୍ଗକୁ ଯେଉଁ ଘର୍ଷଣ କରାହେଉଛି, ସେଇଟା ବି ଗୋଟେ ଜିନିଷ ଯେଉଁଟାକି ତାକୁ ଘର୍ଷଣ କରାହେଉଛି। ଘର୍ଷି ସାରିଲା ପରେ ତାପରେ ତାକୁ ଟିକେ ଆମେ ପାଦୁକା ଭଳିଆ ପାଉଛନ୍ତି। ଆଉ କେଉଁ କେଉଁ ଜାଗାରେ କ'ଣ ହେଉଛି, କ୍ଷୀରଟା ଢଳା ହେଉଛି। କ୍ଷୀର ଢଳା ହେଇକିରି ଘର୍ଷଣ ପରେ କ୍ଷୀର ଢଳା ହେଲା। କ୍ଷୀରଟା ସେଠୁ ସେ ଯେଉଁ ଦୀପ ଭଳିଆ ଯେଉଁ ଅଛି ପିଣ୍ଡି, ଶିବଙ୍କର ଯେଉଁ ଲିଙ୍ଗର ପିଣ୍ଡିଟା, ସେପଟୁ ଯାଇକିରି ସେ ମନ୍ଦିର ଭିତରେ ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଗୋଟେ ବାହାରେ ଯାଇକି ଗୋଟେ କୁଣ୍ଡ କରାଯାଇଥାଏ। ଆଗରୁ ମୁଁ ଛୁଆବେଳେ ଦେଖିଛି, ଆମର ଶିବଙ୍କ ମନ୍ଦିରର ପଛପଟେ ଯେଉଁ ଥାଏ ସେ କୁଣ୍ଡଟା ପଥରର, ଯେଉଁଟାକି ଏଠୁ ଯେଉଁ କ୍ଷୀରଟା ଗଲା, କ୍ଷୀର, ମହୁ, ଦହି, ଯାହା ଯାହା ଘର୍ଷଣ କରାହେଇଥିଲା, ଯେଉଁ ଢଳାଗଲା, ସେ ଢଳାଗଲା ଶିବଲିଙ୍ଗ ଉପରେ। ଶିବଲିଙ୍ଗ ଉପରେ ହେଉଛି ଢଳା ହେଲେ, ଶିବଲିଙ୍ଗ ହେଉଛି ପ୍ରସ୍ତର ନିମିତ୍ତ। ତ ପ୍ରସ୍ତର ନିମିତ୍ତ ହେଲେ ଏଇ ଯେଉଁ ଜିନିଷ ଗୁଡ଼ା ମିଶିଲା, ପ୍ଲସ୍ ସେ ଯେଉଁ ପ୍ରସ୍ତର ପଥରଟା ଅଛି, ତାର କଣ୍ଟାକ୍ଟରେ ଯାଇକିରି ଯେଉଁଠି ଷ୍ଟକ୍ ହେଇ ରହିଲା ପାଦୁକାଟା, ପାଦୁକା କୁହନ୍ତୁ ବା ଘର୍ଷଣ ଯେଉଁ ମେଟେରିଆଲ ରହିଲା, ସେ ତା ସହିତ ତାଙ୍କର ଗୋଟେ କେମିକାଲ ମିକ୍ସଚର ହେଇକିରି ତାର ବହୁତ ଔଷଧୀୟ ଗୁଣ ଅଛି। ତ ମୁଁ କହିବସିବି ଯେ କିଛି ଲୋକ ଏଠି କୁହନ୍ତି ଯେ ଶିବଙ୍କ ମନ୍ଦିର ବାହାରେ କିଛି ଗରିବ ଅଛନ୍ତି, ତାଙ୍କୁ ଟିକେ କ୍ଷୀର ପିଇଲେ ହୁଅନ୍ତା, ଆଉ ଅଯଥା ଶିବଲିଙ୍ଗ ଉପରେ ପାଣି ଢଳା ହେଉଛି। କିଛି ଅଜ୍ଞାନୀ ଲୋକ କହୁଛନ୍ତି। ସେମାନେ ନିଜେ ନିଜେ ଭାବନ୍ତି ବହୁତ ବିଜ୍ଞାନୀ, କିନ୍ତୁ ଅଜ୍ଞାନୀ ବିଜ୍ଞାନୀ ନିଜେ ଜାଣିପାରନ୍ତିନି। କିଏ କିଏ ବିଜ୍ଞାନୀ, ସେ ନିଜେ ଜାଣେ ନା ମୁଁ ବିଜ୍ଞାନ ବୋଲି, କିନ୍ତୁ ଯିଏ ଅଜ୍ଞାନୀ ସେ ସବୁବେଳେ ଜାଣେ ମୁଁ ବିଜ୍ଞାନୀ ବୋଲି। ତେଣୁ ସେମାନେ କୁହନ୍ତି ଏ କ୍ଷୀର ଢାଳିବା ଭଲ ନୁହେଁ। କିନ୍ତୁ ମୁଁ କହିବି, ରାସାୟନିକ ପ୍ରକ୍ରିୟା ଅନୁସାରେ ଏଇ ଯେଉଁ ଜିନିଷଟା ଯାଇକିରି ବାହାରେ ରହିବ, ତାକୁ ବହୁତ ଔଷଧୀୟ ଗୁଣ ଅଛି। ତାକୁ ଯଦି ୟୁଟିଲାଇଜ୍ କରିପାରିବା, ତାହେଲେ ଆମେ ଫାଇଦାଟା ପାଇବା। ଯେମିତିକି ବେଲପତ୍ରୀ ଆମେ ଚଢ଼େଇଲେ ବା ଚଢ଼େଇ ସାରିଲା ପରେ ପୂଜା କଲେ, ସେ ବେଲପତ୍ରୀ ଆଣନ୍ତୁ, ତାକୁ ଖାଆନ୍ତୁ, ଟିକେ ଟିକେ ପାଆନ୍ତୁ। ଟିକେ କ'ଣ, ଅଧିକ କ'ଣ, ଯଦି ଖାଇବେ, ଡେଲି ବି ଯଦି ଖାଇପାରିବେ, ମନ୍ଦିର ଯିବେ, ଯେତିକ ଚଢ଼ା ହେଉଛି ବେଲପତ୍ର ଫୋପାଡ଼ୁଛନ୍ତି ସେମାନେ, ପଚି ସଢ଼ି ନଷ୍ଟ ହେଉଛି, ତାକୁ ନେଇ ଆସନ୍ତୁ, ଖରାରେ ଶୁଖେଇ ଦିଅନ୍ତୁ 2-3 ଦିନ କି 3-4 ଦିନ। ଶୁଖେଇ ସାରିଲା ପରେ ସୁନ୍ଦର ଭାବରେ ସେ ଗୁଣ୍ଡ ହେଇଯିବ। ହାତରେ ଗୁଣ୍ଡ କରନ୍ତୁ ବା ଯେଉଁଥିରେ ବି ଗୁଣ୍ଡ କରନ୍ତୁ, ଗୋଟେ ଗୋଟେ ଚାମଚ ଖାଆନ୍ତୁ। ତାକୁ ଯାଇ ମାନେ ନାହିଁ ଯେ ଶିବ ଭକ୍ତି ଆମଠି ଅଛି, ତାକୁ ଆମେ ଖାଇଲେ ତାର ଫଳଟା ପାଇବା। ଶିବଙ୍କୁ ନମସ୍କାର କରିଦେଲେ, ପାଣିଟା ଢାଳି ଦେଇ ପଳେଇ ଆସିଲେ, ପାଦୁକଟା ପାଇଲେନି, ସିଏ ବି ଭକ୍ତିର କିଛି ମାନେ ଲାଭ ପାଇବନି। ତେଣୁ ଲାଭ ପାଇବାକୁ ଗଲେ ଶିବ କହିଛନ୍ତି ବା ଶିବ ନୁହେଁ, ଶାସ୍ତ୍ର କହୁଛି, ସେଇଥିପାଇଁ ତାକୁ ଢଳା ଯାଉଛି ଏବଂ ତାକୁ ଆଣିକି ତମେ ନିଜ ଦେହରେ ଲଗାଅ, ତାକୁ ଖାଅ, ନିଜ ଶରୀର କୌଣସି ଲାଭଦାୟକ ହବ। ତୁଳସୀ ବି ସେମିତି। ତୁଳସୀ ଗୋଟେ ଯେମିତି ଜିନିଷ, ତାର ଏତେ ଗୁଣ ଅଛି ଯେ ଯାହାଦ୍ୱାରା କି ତାକୁ ଯଦି ଆମେ ଖାଇବା, ଠାକୁରଙ୍କୁ ତ ଦେବା, ଠାକୁରଙ୍କର ତ ଅଭାବ ନାହିଁ, ଶିବଙ୍କର ନା ବେଲପତ୍ର ଅଭାବ, ସେ ତ ସୃଷ୍ଟିକର୍ତ୍ତା, ତାଙ୍କର ତ ସବୁ, ତାକୁ କ'ଣ ଦେବା? ସେମିତି ବିଷ୍ଣୁଙ୍କର ବି ତୁଳସୀ ପତ୍ର ଅଭାବ ନାହିଁ। ଆରେ ଏ ସଂସାର ତ ତାଙ୍କର। ଆମେ ଗୋଟେ ଅତି ଚାଲାକ ହେଇକିରି, ଆଉ ମୁଁ ଯାଇଥିଲି, ତୁଳସୀ ନେଲି, ମୁଁ ନେଲି, ବେଲପତ୍ର ଦେଲି। ଆରେ ତୋ ପାଇଁ ନୁହେଁ, ତାଙ୍କର ଅଭାବ ନାହିଁ। ତୁ ତାକୁ ଆଣିକି ଖା, ଖାଇଲେ ତୋ ଉପରେ ତାଙ୍କର ଆଶୀର୍ବାଦ, ଏଇ ମାଧ୍ୟମରେ ଆଶୀର୍ବାଦ ପଡ଼ିବ। ତୁ ଯଦି ସଚେତନ ହେଇକି ତାକୁ ଖାଇବୁ, ତୋର ବଡ଼ିର ଶକ୍ତି, ସବୁ ଶକ୍ତି ବଢ଼ିବ। ବଡ଼ିର ଶକ୍ତି ଯଦି ଭଲ ହେଲା, ନିରୋଗ ରହିଲ, ତୋର ବ୍ରେନ୍ ଶକ୍ତି ବଢ଼ିବ, ତୁ ସୁଖରେ ଜୀବନଯାପନ କରିବୁ। ସେଇଟା ହିଁ କରୁଣା। ସେତିକ ନ କରିକିରି ଯଦି ଆମେ କହିବା ଖାଲି ନମସ୍କାର କରିଦେଲେ ହେଇଯିବ, ମନ୍ଦିର ପଳେଇଲେ ହେଇଯିବ, ଇଏ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ ସେଥିରେ, ଯେ ପର୍ଯ୍ୟନ୍ତ ଆମେ ସେ ଦୁଇଟା ଜିନିଷକୁ ନ ଖାଇଛନ୍ତି। ଦୁଇଟା ଜିନିଷ ମାନେ କ'ଣ? ଯୋଡ଼ି ଗଲେ ତାଙ୍କର ଯେଉଁ ପତ୍ରଟା ଅଛି, ସେଇ ପତ୍ରଟାକୁ ଖାଆନ୍ତୁ, ତୁଳସୀ ପତ୍ରକୁ। ତାକୁ ଯଦି ଆମେ ତାଙ୍କୁ ନ କରିକିରି ଅଯଥା ଗୁଡ଼ିଏ କରିବା। ତାପରେ ଦ୍ୱିତୀୟ କଥା ହେଲା ମନ୍ତ୍ର। ମନ୍ତ୍ର ବି କିଛି ଲୋକ କୁହନ୍ତି, ଯେମିତିକି କିଛି ଲୋକ କୁହନ୍ତି ବେକାର ଢାଳୁଛନ୍ତି କ୍ଷୀର ଗୁଡ଼ା, ଅନ୍ୟକୁ ଦେଲେ ହୁଅନ୍ତା। ତାଙ୍କ ମୁଣ୍ଡରେ ଏ ମସଲା ନାହିଁ ଯେ ଅନ୍ୟକୁ ଦେଲେ ସେ ଖାଇଦେବ। ମଣିଷ ତ ଦୁନିଆରେ ସବୁ ଜିନିଷ ଖାଉଛି, କିନ୍ତୁ ସେ ଯେଉଁ ଜିନିଷଟାକୁ ଢଳା ଯାଉଛି ଶିବଙ୍କ ଉପରେ, ତାର ଯେଉଁ କେମିକାଲ ଜିନିଷଟା ଯେଉଁ ବାହାରୁଛି ସେପଟରେ, ତାକୁ ୟୁଟିଲାଇଜ୍ କରିବାକୁ ହିଁ ତାକୁ ଢଳା ହେଉଛି, ବେକାର ଢଳା ଯାଉନି। ସେମିତି କ'ଣ କରାହେଉଛି? କିଛି ଲୋକ କହୁଛନ୍ତି କ'ଣ ଯେ ମନ୍ତ୍ର କ'ଣ, ମନ୍ତ୍ର ଭାବୁଛନ୍ତି ଏଇଟା ବେକାରଟା, ଏ ବ୍ରାହ୍ମଣ ବେକାର କାମ କରୁଛି, ମନ୍ତ୍ର କିଛି ମୂଲ୍ୟ ନାହିଁ। ମନ୍ତ୍ରର ବହୁତ ପ୍ରଭାବ ଅଛି। ମନ୍ତ୍ରର ପ୍ରଥମ ପ୍ରଭାବ ହେଲା, ଯେତେବେଳେ ଲୋକ ମନ୍ତ୍ର ବୋଲେ, ମନରୁ ଇଏ କରିକି ଯେତେବେଳେ ସେ ବୋଲେ, ଯେଉଁ ମନ୍ତ୍ର ଗୁଡ଼ା କାହିଁକି ସଂସ୍କୃତରେ ଉଚ୍ଚାରଣ କରିବା ଦ୍ୱାରା ତାର ବଡ଼ିର ଗୋଟେ ଫଙ୍କସନ୍, ଯେମିତି ଓମ୍ କହିଲେ ନାଭିରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଣ୍ଡ ପର୍ଯ୍ୟନ୍ତ ଆସେ ତାର ଭାଇବ୍ରେସନଟା, ସେମିତି ପ୍ରତ୍ୟେକ ମନ୍ତ୍ରଟାକୁ ଏମିତି ଭାବରେ କମ୍ପୋଜ କରାହେଇଛି, ଯଦି ପ୍ରକୃତରେ ଯେଉଁ ରାଗରେ ବୋଲିବା କଥା, ଶ୍ଲୋକକୁ ଉଚ୍ଚାରଣ ଯଦି ଠିକ୍ କରିକି ବୋଲାଯାଏ, ତାହେଲେ ନିଜର ତାର ନିଜର ନିଜର ଲାଭ ହେବ। କ'ଣ? ସେ ଯେଉଁ କମ୍ପନ ହେବ, ମନ୍ତ୍ର ଦ୍ୱାରା ଯେଉଁ କମ୍ପନ ହେବ, ସେ କମ୍ପନ ପ୍ରଥମେ ତାକୁ ସାହାଯ୍ୟ କରିବ ତାର ଶରୀରଟାକୁ ଶୁଦ୍ଧି କରିବା ପାଇଁ। ତାପରେ ଯଦି କିଏ ଶୁଣିଲା, ସେ ମନ୍ତ୍ରଟା ଯଦି ଆଉ କାହା କାନରେ ପଡ଼ିଲା, କୌଣସି ମନ୍ତ୍ର ବୋଲିଲେ ଲାଭ, ମନ୍ତ୍ର ବୋଲିକି କାହାକୁ ଶୁଣେଇଲେ ବି ଲାଭ। ଲାଭ ମାନେ ଧର୍ମ ସେଇଥିପାଇଁ କରାହେଇଛି ଯେ ଯିଏ ମନ୍ତ୍ରଟା ଶୁଣିଲା, ତା କାନକୁ କମ୍ପନ ହିଁ ବାଜିଲା, ତାର ଗୋଟେ ଭାବଟା ଅନ୍ୟ ପ୍ରକାର ଆସିବ, ମସ୍ତିଷ୍କ ତା ସ୍ଥିରତା ଆସିବ, ଟେନସନ୍ ରହିବ ନାହିଁ। ଏଇ ପ୍ରକାର ଯେଉଁ ପ୍ରତିକ୍ରିୟା ତା ମୁଣ୍ଡରେ ହେବ। ତେଣୁକରି ମନ୍ତ୍ର କହେ, ମନ୍ତ୍ର ବେକାର ନୁହେଁ। ତେଣୁକରି ଆମେ ଯଦି ଯାଉଛନ୍ତି, ମନ୍ତ୍ରଟାକୁ ଧ୍ୟାନ ଦେଇ ଶୁଣନ୍ତୁ, ଘଣ୍ଟିଟି ବଜାନ୍ତୁ ମନ୍ଦିରରେ, ସେ ତାର କମ୍ପନଟାକୁ ନିଅନ୍ତୁ, ଧୀର ସ୍ଥିର ମନରେ ସେଠି ଧ୍ୟାନ ସହକାରେ ସେଠି ଆପଣଙ୍କ ଯାହା ଜଣେଇବା କଥା ଜଣାନ୍ତୁ। ଆପଣଙ୍କୁ ଜଣେଇଲେ କଣ ତାଙ୍କ ପାଖକୁ ପଳେଇଯିବ? ବହୁତ ଜାଗାରେ ମନ୍ଦିର ଅଛି ଯେଉଁଠିକି ବାସୁଆ ବଳଦ କାନରେ କହିଲେ ଶିବଙ୍କୁ ଶୁଣନ୍ତି। ଏଇଟା ଶାସ୍ତ୍ର ବି ଅଛି। ଯାହା କହିବାର ଅଛି, ଶିବ କେବେ ଶୁଣିବେନି ଭୋଳାନାଥ, ବାସୁଆ ବଳଦ କାନରେ କହିବେ। ତା ଅର୍ଥ ହେଉଛି କ'ଣ ଯେ ଆପଣଙ୍କର ଯେଉଁ ଏକାଗ୍ରତା ଆସିଲା ଯେ ମୁଁ କହିଲି ଶିବଙ୍କୁ, ତ ସେ ଯେଉଁ ଏକାଗ୍ରତା ମନୋଭାବଟା ଆସିଲା, ଆପଣ ନିଜେ ତ ଶୁଦ୍ଧି ହେଲେ, ମନ ସ୍ଥିର ରହିଲା, ଗୋଟେ ବିଶ୍ୱାସ ଜନ୍ମିଲା, ଯେଉଁ ବିଶ୍ୱାସ କି ଆପଣଙ୍କୁ ଏକାଗ୍ରତା ଆଣିବ। ତାପରେ ଯେଉଁ କାମ କରିବେ ଆପଣ, ଆପଣ ମନରେ ଥିବ, ମୁଁ ଯାଇଥିଲି, ଭଗବାନଙ୍କୁ ଜଣେଇଛି, ଶିବଙ୍କୁ ଜଣେଇଛି, ମା ପାର୍ବତୀକୁ ଜଣେଇଛି। ଏଇ ଯେଉଁ ପ୍ରକାର ଗୋଟେ ପଜିଟିଭନେସ୍ ଆସିବ ମନ ଭିତରେ, ଆପଣ ଯେଉଁ ପଜିଟିଭନେସ୍ ମାଇଣ୍ଡକୁ ଆସିଲା, ସେ କର୍ମ ଗୁଡ଼ା ସେ ଅନୁସାରେ ଆପଣ କର୍ମକୁ ଚାଲିବେ। କର୍ମ କଲେ, ଟ୍ରାଏଲ୍ କଲେ, ନ ଥକିଲେ, ତାପରେ ଆପଣ ସେ ଲାଭ କରିବେ। ଏଇ ଲାଭଟା ପାଇବେ ଯେ ଆପଣ ସେ କାମରେ ସକ୍ସେସ୍ ହେବେ। ତେଣୁ ମୋର ଅନୁରୋଧ, ତେଣୁକରି ଟିକେ ଧର୍ମ ବିଷୟରେ ବା ଧର୍ମକୁ ହେଟାଦର କରନ୍ତୁ ନାହିଁ। ହେଟାଦର କଲେ କିଛି କ୍ଷତି ନାହିଁ ଦୁନିଆର, ନିଜର କ୍ଷତି। କିନ୍ତୁ ହେଟାଦର ନ କରିକି ଆଦର କଲେ ତାର ଲାଭଟା ଆମେ ଉଠେଇ ପାରିବା। ନମସ୍କାର। ତେଣୁ ଯଦି ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍ କରିବେ, ଆଉ ଯଦି ପାରିବେ ତ ସବସ୍କ୍ରାଇବ୍ ଟିକେ କରିଦେବେ। ପୁଣି ଦେଖିବା। ଆଉ ଇଏ ମୂର୍ଖ ମୁଣ୍ଡରେ, ଏ ଅଜ୍ଞାନୀ ମୁଣ୍ଡରେ ଯଦି ଆଉ କିଛି କେତେବେଳେ ଆସେ, ମୁଁ ତାକୁ ରଖୁନି, ବାହାର କରିଦେଉଛି। କାରଣ ବାହାର କଲା ପରେ କ'ଣ ହୁଏ ମୁଁ ଜାଣିଥିଲି ଛୁଆବେଳେ, ଯାହା ଜାଣିଛ ଯଦି ଅନ୍ୟକୁ ଜଣେଇଲ, ବଢ଼ିବ। ଗୋଟିଏ ଜିନିଷ, ଦୁନିଆରେ ସବୁ ଜିନିଷ ଗୁଡ଼ା ଦେଲେ କ୍ଷୟ ହୁଏ, କିନ୍ତୁ ଯଦି କିଛି ଥାଏ ମନ ଭିତରେ, କିଛି ଜାଣିଛ, ଦେଲେ ଏଇଥିରେ କ'ଣ ହବ ନା ଦେଲେ ବଢ଼େ। ସେଟା ହେଉଛି କ'ଣ ନା ଏଇଟା ଯେ ମୁଁ ଯାହା ଜାଣିଲି, ସ୍ୱଳ୍ପ ବୁଦ୍ଧିରେ ଯାହା ବୁଝିପାରିଲି ବା ଜାଣିଲି, ଯାହା ଯାହା ପଢ଼ିକି ଦେଖୁଥିଲି, ସେଇଟା ଯଦି ଦାନ କରି ବଢ଼ିବ ଆହୁରି। ଆଉ ବଢ଼ିଲା ବେଳେ କ'ଣ ଗୋଟେ ଶାନ୍ତି ଲାଗିବ ଯେ ଯାହା ହଉ ଦିପଦ ମୁଁ କହିପାରିଲି। ନେତାମାନେ କ'ଣ କୁହନ୍ତି ନା ଯେଉଁ ସ୍ୱାର୍ଥ ପାଇଁ ସେମାନେ କିଛି ଭୁଲ ଭଟକା ବହୁତ କହିଦିଅନ୍ତି। କିନ୍ତୁ ଧର୍ମ ଆଲୋଚନାରେ କ'ଣ ହୁଏ, ତାଙ୍କର ସ୍ୱାର୍ଥ ନଥାଏ। ସେ ଚାହାନ୍ତି ସମସ୍ତଙ୍କର କଲ୍ୟାଣ ହଉ। ସେ ସମସ୍ତଙ୍କର କଲ୍ୟାଣ ହେଲେ ତାଙ୍କର ଅନ୍ତରୁ ବାହାରିବ, ହଁ ଲୋକଟା ଠିକ୍ କଥା କହିଛି। କିନ୍ତୁ ନେତା କ'ଣ କରିବେ? ଯାହା ପାରେ ତାହା କହିଦେବେ, ମିଛ ସତ ସବୁ କହିଦେବେ, କାହିଁକିନା 5 ବର୍ଷ ରହିବାର ଅଛି। ମିଛ ସତ କହିଦେବେ, ତାପରେ ଯେଉଁ କଥାକୁ ସେଇ କଥା। ତେଣୁକରି ସେମିତି ହୁଅନ୍ତୁ ନାହିଁ। ସତ୍ୟ ସବୁବେଳେ ରଖନ୍ତୁ, ସତ କୁହନ୍ତୁ, ସତ କହିଲା ବାଲାକୁ ପ୍ରଶଂସା କରନ୍ତୁ, ମିଥ୍ୟା ବାଲାକୁ ନ ପାରିଲେ ବି ସୁଦ୍ଧା ତାକୁ ଅବରୋଧ କରନ୍ତୁ। ଏ କାହିଁ ମିଛ ଗୁଡ଼ା କହୁଛି ରେ ଭାଇ? ନିଜ ପରିବାରଠୁ ଆରମ୍ଭ କରିକି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଯଦି ମିଛଟାକୁ ଜଗେଇ ଦିଆଯାଏ, ତାହେଲେ ଶାସ୍ତ୍ର ଅନୁସାରେ ସୁଖ ଆରାମରେ ଆସିବ। ଆଉ ଯଦି ତା ନ କରିବେ, ତାହେଲେ କଳୁଷିତ ସଂସାର ହେଇକିରି ସମସ୍ତେ ଦୁଃଖ ଭୋଗିବେ। ନମସ୍କାର, ରହିଲି। ପୁଣି ଥରେ ପୁଣି କିଛି ସମୟ ବା କିଛି ଦିନ ପରେ ଯଦି କିଛି ଆସେ, ମୁଁ ଆପଣମାନଙ୍କୁ ଜଣେଇବି। ନମସ୍କାର।